ବନ୍ଧୁଗଣ, ଗୁରୁବାର ଦିନ ଏ ତିନୋଟି କାମ ବିଲକୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିବ। ଏ ତିନୋଟି କାମ କ'ଣ ଏ ଭିଡ଼ିଓରେ ଆମେ କହିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ନିଜ ଘରେ ଭଙ୍ଗା ଦର୍ପଣ ବା ଭଙ୍ଗା ଆଇନା, ଭଙ୍ଗା ମୂର୍ତ୍ତି, ଭଙ୍ଗା ପାନିଆ ବିଲକୁଲ ରଖନ୍ତୁ ନାହିଁ, କାରଣ ଇଏ ଅଶୁଭ ହୋଇଥାଏ। ଯେଉଁ ଘରେ ଭଙ୍ଗା ଜିନିଷ ରଖନ୍ତି ସେ ଘରକୁ ମା ଲକ୍ଷ୍ମୀ ଆସନ୍ତି ନାହିଁ। ନମ୍ବର 2, ନିଜ ଘରକୁ ସବୁବେଳେ ସଫାସୁତରା ରଖନ୍ତୁ ଏବଂ ଘରର କୌଣସି କୋଣରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଏଭଳିଆ ଘରେ ମା ଲକ୍ଷ୍ମୀ ସବୁଦିନ ପାଇଁ ବିଦ୍ୟମାନ ହୋଇଯାଆନ୍ତି। ନମ୍ବର 3, ଗୁରୁବାର ଦିନ ପତିପତ୍ନୀଙ୍କ ଶାରୀରିକ ସମ୍ବନ୍ଧ ରଖିଲେ ଆପଣଙ୍କୁ ବହୁତ ସମସ୍ୟା ସମ୍ମୁଖୀନ ହୋଇଥାଏ। ଆପଣଙ୍କର ସବୁ କାମ ବିଗିଡ଼ି ଯାଇଥାଏ, ଆପଣଙ୍କ ଘରକୁ ଧନ ଆସିନଥାଏ ଓ ଆପଣଙ୍କୁ ଦରିଦ୍ରର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଗୁରୁବାର ଦିନ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ବନ୍ଧୁଗଣ, ଆମର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।